କେଇ ଖଣ୍ଡ କାଠ ବାଉଁଶରେ ଠିଆ ହୋଇଛି ଏହି ଘର। ଘର ବୋଲି ଯାହାକୁ କୁହାଯାଉଛି ଅସଲରେ ତାହା ଘର ପଦବାଚ୍ୟ ନୁହେଁ, ତାହା ହେଉଛି ଏକ ବିପଦ ସଂକୁଳ ପରିବେଶ। କାନ୍ଥରେ ମାଟି ନାହିଁ କି ମୁଣ୍ଡ ଉପରେ ଛାଉଣି ନାହିଁ, ଘେରା ଯାଇଥିବା ଜରିପାଲ ମଧ୍ୟ ଛିଡ଼ି ଯାଇଛି। ଏହାର ଦୟନୀୟ ସ୍ଥିତି ସୂଚିତ କରାଉଛି ଦାରିଦ୍ର୍ୟର ଚିତ୍ର। ଘର ଭିତରର ଦୃଶ୍ୟ ମଧ୍ୟ ବାତ୍ୟା ପରର ଅବସ୍ଥା ଭଳି, ଅସଜଡ଼ା ଆସବାବ ଆଉ ବାସନକୁସନ ଇତସ୍ତସ୍ତ ହୋଇ ପଡ଼ି ରହିଛି। ପଙ୍କ ଭିତରୁ ପଦ୍ମ ପରି ଏହି ଘରର ମଣିଷଙ୍କ ମନରେ କିନ୍ତୁ ଜଗତ ମଙ୍ଗଳର ଚିନ୍ତା। କାକଟପୁର ପଣ୍ଡା ସାହିରେ ଥିବା ଏହି ବିପଦ ସଂକୁଳ ଘର ଭିତରେ ରହୁଛନ୍ତି 35 ବର୍ଷର ସମାଜସେବୀ ଦୀପକ ସାହୁ ଓ ବୟସର ଅପରାହ୍ନରେ ପହଞ୍ଚିଥିବା ତାଙ୍କ ବାପା ଆଉ ମା। ଏହି ପରିବାର ପାଇଁ ସରକାରଙ୍କ ଆବାସ ଯୋଜନା 7 ସପନ ପାଲଟିଛି। ରାତି ପାହିଲେ ଜଗତର ମଙ୍ଗଳ ପାଇଁ ମୋ ପୁଅ ଗଛ ଲଗାଇ ଚାଲିଥିବା ବେଳେ ଆମ ପାଇଁ ଘରଟିଏ ଯୋଗାଇ ଦେବାକୁ ସରକାରଙ୍କ ଯୋଜନା ନଥିବା କହିଛନ୍ତି ତାଙ୍କ ବାପା ଚନ୍ଦ୍ରମଣି ଓ ମା ମୀନାରାଣୀ। ପୁଅର ସମାଜସେବା ମନୋବୃତ୍ତିକୁ ଉଭୟ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଗଛ ହିଁ ଜୀବନ, ବୃକ୍ଷ ହିଁ ଜୀବନ, ସେଇ ସରକାରୀ ଲୋକ କହୁଛନ୍ତି, ପୁଣି ଗଛ ଲଗାଅ, ପୁଣି ଗଛ ବି କାଟୁଛନ୍ତି, ତେଣୁ ଏ ବଡ଼ ଦୁଃଖଦାୟକ କଥା। ଏଣୁ ଆମେ ତ ଆମେ ଖଟି ଖାଇବା ମୂଲିଆ ଶ୍ରେଣୀର ଲୋକ, ଆମେ ମୂଲ ଲାଗିବୁ, ଆମେ ଖାଇବୁ, କିନ୍ତୁ ତା ଭିତରେ ଆମେ ଯେଉଁ ପରିବେଶରେ ଅଛୁ କାହାର ଆଖି ବି ପଡ଼ୁନି ଆମ ଉପରେ। ସେ ସେଇ ଗଛ ବୃଛ ଲଗାଇ ଆମେ ତ ଏଇ ଝୁମ୍ପୁଡ଼ି ପଲାରେ ପଡ଼ିଛୁ, ଆଉ ଆମକୁ ତ କିଛି ସରକାରରୁ ସାହାଯ୍ୟ ପତ୍ର କିଛି ତ ମିଳୁନି। ଆଗରୁ ଗଛ ଲଗାଇଦେଲା, ସେକୁ ସବୁ କାଟି କୁଟିକି ନେଇଗଲେ, ସେଇ ସରକାର ଲୋକ ଆସିକିରି କାଟିଲେ, ସେ ସବୁ ପଡ଼ିଛି ସେଇ ରାସ୍ତା ଯାକ, ଫେର ସାନି ଗଛ ଲଗାଉଛି। ଏତେ ସବୁ ଅସୁବିଧା ସତ୍ତ୍ୱେ ଦୀପକ ରାସ୍ତା ପାର୍ଶ୍ୱରେ ଗଛ ଲଗାନ୍ତି, ବୋତଲ ବୋତଲ ପାଣି ନେଇ ଗଛ ମୂଳରେ ଢାଳନ୍ତି। ଗଛଗୁଡ଼ିକୁ ଗାଈଗୋରୁ ଖାଇ ନ ଦେଉ ସେଥିପାଇଁ କଣ୍ଟା ଓ ଜରି ଘେରାଇ ଦିଅନ୍ତି। ଏଭଳି ଭାବେ ବିଗତ 20 ବର୍ଷ ଧରି ଦୀପକ କାକଟପୁର ରାସ୍ତାକଡ଼ ବନୀକରଣରେ ନିଜର ଯୋଗଦାନ ଦେଇ ଆସିଥିବା କହନ୍ତି ସ୍ଥାନୀୟ ଜଣେ ଯୁବକ ରାଜେଶ ମହାନ୍ତି। ରାଜେଶ କହନ୍ତି ଜରିପାଲ ଘରେ ଉତ୍କଟ ଅଭାବକୁ ସାମ୍ନା କରି ରହୁଥିବା ଦୀପକ ବିଗତ 20 ବର୍ଷ ହେଲା ବୁଲି ବୁଲି ବୃକ୍ଷରୋପଣ କରିଆସୁଛନ୍ତି। ସେ ଲଗାଇଥିବା ଅନେକ ଗଛ ରାସ୍ତା ଓସାର କାମରେ ବଳି ପଡ଼ିବା ସତ୍ତ୍ୱେ ସେ ପୁଣି ଏଭଳି କାମରେ ଲାଗିଥିବା ଦେଖିବାକୁ ମିଳୁଛି। ଦୀପକ କହନ୍ତି ମୋର ଏକ ପାନ ଦୋକାନ ଥିଲା, ରଙ୍ଗ କାମ କରି ମଧ୍ୟ କିଛି ରୋଜଗାର କରେ, କିନ୍ତୁ ଲକଡାଉନରେ ଜୀବିକା ମିଳୁନି। ଅବସର ସମୟରେ ଗଛ ଲଗାଇବାର ନିଶା ମୋର ପିଲାଟି ଦିନରୁ ରହିଛି। ତେବେ ବିଗତ 20 ବର୍ଷ ତଳୁ ମୁଁ ଲଗାଇଥିବା ଗଛଗୁଡ଼ିକୁ ପ୍ରଶାସନ କାଟି ନେବା ପରେ ମୁଁ 3 ଦିନ ଖାଇନି, ବହୁତ ଦୁଃଖ ହୋଇଛି ମୋତେ। ମୋ ଛୁଆଟି ଆଜି 10-20-30 ବର୍ଷ ହେଲା ମୁଁ ଗଛର ଏମିତି ଗଛ ଲଗାଏ, ଦେବୁଆଳି ଜାଗାରେ ବୁଲିକିରି ଗଛ ଲଗାଏ, ରୋଡ୍ ସାଇଡ଼୍ରେ ଗଛ ଲଗାଏ, ମୁଁ ତ ମାନବ ସେବାରେ ମୋ ଜୀବନଟା ପୁରା କଟିଯାଇଛି ଆଉ। କୋଣାର୍କରୁ କାକଟପୁରକୁ ଆସିକିରି ଗଛ କାଟି ଦେଇକିରି କହନ୍ତି ଯେ ଆମକୁ ସରକାର ଅର୍ଡ଼ର ଦେଇଛନ୍ତି ଗଛ କାଟିବାକୁ, ତେଣୁକରି ଏହା ବିଷୟରେ ବି କେହି ବିରୋଧ ବି କରିନାହାନ୍ତି। ସେଠୁ ମୁଁ ଦେଖିକିରି ମୋତେ 3 ଦିନ କାଳ ଭଲ ଲାଗିନି, ତେଣୁକରି ମୁଁ ଗଛ ଲଗାଇଥିଲି, କହନ୍ତି ସରକାର କାଟିଦେବେ ବୋଲି ଗଛ କାଟିଦେଇ ପଳାଇଲେ। ଯେତେବେଳେ ରୋଜଗାର ପାଇଁ କର୍ମ ପାଇଁ ଯାଉଛି, ଯେତେବେଳେ କର୍ମ ନାହିଁ ଲକଡାଉନରେ ବହୁଛି, ସେତେବେଳେ ଆଉ ମୋ ସମୟଟାକୁ ନଷ୍ଟ ନକରି ଏମିତି ଗଛ ରେ ସମୟ କାଟୁଛି ଆଉ କ'ଣ କରିବି ଆଉ। ଆମେ ତାଙ୍କୁ ଛୋଟବେଳୁ ମୁଁ ଯେତିକି ତାଙ୍କୁ ଦେଖି ଆସିଛି ସେ ଜଙ୍ଗଲରେ ବଢ଼ିଛନ୍ତି। ତାଙ୍କ ଘର ଆପଣ ଦେଖିବେ ଚାଳ ଜରିପାଲ ପଡ଼ିଥିବ, କଣା ହେଇକିରି ପାଣି ଗଳୁଥିବ, କିନ୍ତୁ ତାଙ୍କର ଏଇ ଯେଉଁ ପରିବେଶ ପ୍ରତି ତାଙ୍କର ଯେଉଁ ଭଲ ପାଇବାଟା ଏଇଟା ବହୁତ ମାନେ ଅଧିକ ଆମମାନଙ୍କୁ ବହୁତ କିଛି ଶିକ୍ଷା ଦେଇଛି ଏ ଜିନିଷ। ଯେଉଁମାନେ ତୁଚ୍ଛ ରାଜନୀତି କରି ଗୋଟେ ଗୋଟେ ଗଛ ଲଗାଇ ଯେଉଁ ଏନ୍ଭାୟରମେଣ୍ଟ ଡେ ପାଳନ କରୁଛନ୍ତି, ଗୋଟେ ଗୋଟେ ଗଛ ଲଗାଇ ଫଟୋ ଅପଲୋଡ଼ କରୁଛନ୍ତି ସୋସିଆଲ ମିଡ଼ିଆରେ, ତ ସେମାନଙ୍କୁ ଅନୁରୋଧ ଦୀପକ ଭାଇଙ୍କ ଠାରୁ କିଛି ଶିକ୍ଷା କରନ୍ତୁ। ବିପଦ ସଂକୁଳ ଘରେ ନିଜ ବୃଦ୍ଧ ପିତାମାତାଙ୍କୁ ନେଇ ଜୀବନ ସଂଘର୍ଷ କରୁଥିବା ଦୀପକଙ୍କ ଗଛ ପ୍ରତି ଆକର୍ଷଣ ଅନ୍ୟ ପାଇଁ ପ୍ରେରଣାଦାୟୀ ହୋଇଛି। କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।